हेलो କୁହନ୍ତୁ। मैंने हम तो कन्फ्यूज लगे कोई पर कोड लगे କଲଗେଟ୍ ସର୍ଭିସ ରେ ଲାଗିଛି। କଣ ओके କହୁଛନ୍ତି? ओके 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 आम कटक रू कौचु ସର୍ଭିସ କୋଉଠି ଦରକାର, କଟକରେ ନା କୋଉଠି? कटक अच्छी तुमर ଆଜ୍ଞା, कटक कौ जगह कहलु ବାଦାମବାଡି ବଜାର କୋଲକାତା ପାଖରେ ସ୍ୱାଗତ ହୋଟେଲ। अच्छा आपण ଏବେ କୋଉଠୁ କହୁଛନ୍ତି କି ହୋଟେଲ ଭୁବନେଶ୍ୱରରୁ ହୋଟେଲରୁ କହୁଛି, ସ୍ୱାଗତ ହୋଟେଲରୁ। ଆପଣ ଆସିଲେ ମତେ ଏଇ ନମ୍ବରରେ କଲ୍ କରିବେ। अच्छा ସେଠି हेलो ହ୍ୟାଲୋ। हेलो मैंने जो कटक शिशु भवन हाईकोर्ट जानते हाईकोर्ट रू ही कहूँ ଆଚ୍ଛା, କେତେ ଲେଖା କଣ ନଉଛନ୍ତି ଘଣ୍ଟାକୁ 1500, 2 ଘଣ୍ଟା 2000, ଫୁଲ ଡେ ଟା 3000, ନାଇଟ୍ ଟା 4000। फुल नाइट 4000 ମାନେ କେତେ ବୟସ ଝିଅ ଅଛନ୍ତି ଆପଣଙ୍କର 19ରୁ 23, ଆଜ୍ଞା 19ରୁ 23, ବୁଝିପାରିଲିନି 19ରୁ 23 ଏଜ୍ ର। ମାନେ ମ୍ୟାରେଡ୍ କେହି ନାହାନ୍ତି ତା ଦେହରେ ହଁ, ମ୍ୟାରେଡ୍ ବାଲା ଦରକାର ମ୍ୟାରେଡ୍ ବାଲା କି ଏବେ ତ ନାହାନ୍ତି, ସବୁ ବୁକିଂ ସରିଲାଣି। ମ୍ୟାରେଡ୍ ବାଲା ଟିକେ ଦରକାର ଥିଲା, କାରଣ ସେଇମାନେ ମତେ ଅଧିକ ପସନ୍ଦ ଲାଗେ। ମୁଁ ଆଗରୁ ବି ଆଜ୍ଞା, ଆପଣଙ୍କ ଆପଣ ଆଗରୁ ଯାଇଛି କଟକ ବାଦାମବାଡି ମୁଁ ଯାଇଛି, ସେ ମ୍ୟାରେଡ୍ ବାଲା ହିଁ ମୋର ଅଧିକ ପସନ୍ଦ ଥିଲା, ସେଥିପାଇଁ କହୁଥିଲି। ହଉ ଠିକ ଅଛି, ଆସ ଦେଖିବେ କଣ ହଉଛି, ମ୍ୟାରେଡ୍ ବାଲା କରିଦବା। କେତେ ସମୟ ଭିତରେ ପହଞ୍ଚିଲେ ହବ କହିଲେ? ହୁଁ, ଟିକେ ଦେଖିବା ପାଇଁ ଟିକେ ଭଲ ଥିବେ, ଗୋରା ଦେଖା ହେଲେ କି ଠିକ ଅଛି ରଖୁଛି। ଆମେ ଦି ଜଣ ଯାଉଛୁ ହେଲା, ହୁଁ, 2 ଜଣ ପାଇଁ ଟିକେ ଭଲ ଭଲ ଦେଖି ରଖିଥିବେ ଆଉ ହେଲା। ହୁଁ, 1500 ସବୁ ତ ସର୍ଭିସ ଆଗରୁ ତ ଦେଉଥିଲେ, ଏବେ ସେ ଆସିନି, ଚେଞ୍ଜ ହେଇଛି କିଛି? ହୁଁ, ଆଜ୍ଞା, କିଛି ଅସୁବିଧା ନାହିଁ, ଭଲ ସର୍ଭିସ ଆସ। ନାଇଁ ଆଗରୁ ତ ମୁଁ ଯାଇଛି, ଯୋଉଭଳି ସେ ଥିଲେ ସେଇଭଳି ନା ସେ ଚେଞ୍ଜ ଅଛି? ନୂଆ ପିଲା ସବୁ ଅଛନ୍ତି। ଆଚ୍ଛା ଓକେ, ମୁଁ ଆଉଛି ହଉ 5 ମତେ, ହଉ ଠିକ ଅଛି। ମିନିଟ୍।